ଭାଇମାନେ, ଅନ୍ଧବିଶ୍ୱାସ ହେଉଛି ଏମିତି ପ୍ରଥା ଯାହାକି ଅନେକ ଘରକୁ ବର୍ବାଦ କରିଦେଇଛି। ସେ କଥା ତୁମେମାନେ ବି ଭଲ ଭାବରେ ଜାଣିଥିବ। ଆଜିର ଏଇ ସତ୍ୟ କାହାଣୀ ଶୁଣିଲା ପରେ ଆପଣ ବି ଭାବିବେ କି ଆପଣ ଯେଉଁ ତାନ୍ତ୍ରିକ କିମ୍ବା ବାବା ଢାବାଙ୍କୁ ମାନନ୍ତି, ତାଙ୍କୁ ମାନିବା ଦରକାର ୟା ନାହିଁ, ୟା ତ ପୁଣି ଆପଣ ତାଙ୍କୁ ବିଶ୍ୱାସ କରିକି ଭୁଲ କରୁଛନ୍ତି। ଏ ଷ୍ଟୋରି ଶୁଣିବାକୁ ମିଛ ଲାଗିପାରେ, କିନ୍ତୁ ଏହା ସତରେ ଘଟି ସାରିଛି। ଆଜିର କାହାଣୀ ଶୁଣିଲା ପରେ ଆପଣ ହୁଏତ ଥୁକିବାଟା ବନ୍ଦ କରିଦେବେ। ମୁଁ ଏମିତି କାହିଁ କହୁଛି, ସେଟା ଆପଣ ଆଗକୁ ଜାଣିବେ। ବାକି ଆପଣ ଆଖି ଖୋଲିକି ଦେଖିବେ ୟା ବନ୍ଦ କରିକି, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଆଖି ବନ୍ଦ କରିକି ଦେଖୁଛନ୍ତି, ତ ଏଇ କ୍ୟାରେକ୍ଟର ମାନଙ୍କ ନାଁ ଶୁଣି ନିଅନ୍ତୁ। କାହାଣୀର ମୁଖ୍ୟ କ୍ୟାରେକ୍ଟର ହେଉଛନ୍ତି ଅହମ୍ମଦ ସୁରତ ଜି। ଆଉ ଏ କାହାଣୀରେ ଗୋଟେ ଝିଅ ବି ଅଛି, ଯାହାର ନାଁ ଦେବୀ। ତ ଚାଲନ୍ତୁ, ଏ ସତ୍ୟ କାହାଣୀକୁ ଆରମ୍ଭ କରିବା। ଆରାମସେ ଦେଖିବେ, ଭୟ କରିବା ଜମା ଦରକାର ନାହିଁ। କିନ୍ତୁ ରାତିରେ ଏକୁଟିଆ କୁଆଡ଼େ ବାହାରିବେନି, ଖାସ କରି ଝିଅ ପିଲାମାନେ। 27 ଅପ୍ରେଲ 1997 ଦିନ ଥିଲା। 27 ଅପ୍ରେଲ 1997 ସେଦିନ ଜଣେ ଚାଷୀ ତା ଛେଳିମାନଙ୍କୁ ଗୋଟେ ଆଖୁ ବୋରି ଭିତରେ ଦେଇ ନେଇକି ଯାଉଥିଲା। ଛେଳିମାନେ ଆଗେ ଆଗେ ଯାଉଥିଲେ ଆଉ ଚାଷୀ ତାଙ୍କ ପଛେ ପଛେ। ଏହା ଭିତରେ ଥରେ ଏମିତି ସମୟ ଆସିଲା ଯେ ଛେଳିମାନେ ସେ ଆଖୁ ବୋରି ଭିତରେ ବହୁତ ଆଗକୁ ପଳେଇଗଲେ ଆଉ ସେ ଚାଷୀ ପଛରେ ରହିଗଲା। ଛେଳିମାନଙ୍କ ପଛରେ ଦୌଡ଼ୁ ଦୌଡ଼ୁ ତା ଗୋଡ଼ରେ କିଛି ଗୋଟେ ଜିନିଷ ଲାଗିଗଲା ଆଉ ସେ ତଳେ ପଡ଼ିଗଲା। ଉଠି ସାରିକି ତଳକୁ ଦେଖିଲା ପରେ ସେ ଭାବିଲା, ଇଏ କ'ଣ? ସେ ନୋଟିସ୍ କଲା କି ସେଠି ଅଦ୍ଭୁତ ଧରଣର ମାଟି ପଡ଼ିଛି। କହିବାର ଅର୍ଥ ଏଇଆ ଯେ ସେ ଆଖୁ କିଆରୀର ମାଟିଠୁ ସେ ମାଟି ଟୋଟାଲି ଡିଫରେଣ୍ଟ ଥିଲା, ମାନେ ପୁରାପୁରି ଅଲଗା ଥିଲା। ସେ ଚାଷୀକୁ ଟିକେ ସନ୍ଦେହ ହେଲା ଆଉ ସେ ମନେ ମନେ ଭାବୁଥିଲା ସେ ମାଟିକୁ ଖୋଳିକି ଦେଖିବ ତା ଭିତରେ କ'ଣ ଅଛି ବୋଲି। କିନ୍ତୁ ତାର ସାହସ ହେଲାନି, କାହିଁକି ନା ସେ ଆଖୁ କିଆରୀ ବି ତାର ନଥିଲା। ସେଠୁ ସିଧା ସେ ତାଙ୍କ ଗାଁକୁ ଯାଇ ତାଙ୍କ ସରପଞ୍ଚ ଆଉ କିଛି ଲୋକଙ୍କୁ ସେ ଆଖୁ କିଆରୀ ଭିତରେ ଥିବା ମାଟି ବିଷୟରେ ଜଣେଇଲା। ତାପରେ ସମସ୍ତେ ସେ ଜାଗା ଉପରେ ଯାଇ ପହଞ୍ଚିଲେ। ମାଟି ଖୋଳିବାକୁ ସେମାନେ କିଛି ନେଇକି ଯାଇନଥିଲେ, ସେଥିପାଇଁ ପାଖରେ ଥିବା ଗୋଟେ କାଠକୁ ମାଟିରେ ଗେଞ୍ଜିକି ଦେଖିବାକୁ ଚେଷ୍ଟା କଲେ। ଆଉ ସେ କାଠ ବିଲକୁଲ ଆରାମସେ ମାଟି ଭିତରେ ପଶିଗଲା। ମାନେ କାଠକୁ ମାଟି ଭିତରେ ପୁରେଇବା ପାଇଁ ବିଲକୁଲ ଟିକେ ବି ବଳ ଦିଆଗଲାନି। ପୁଣି ସେ କାଠକୁ ଧରିକି ଯେତେବେଳେ ଉପରକୁ ଘିଚାଗଲା, ସେଠିକାର ବାତାବରଣରେ ଗୋଟେ ଅଲଗା ପ୍ରକାର ଦୁର୍ଗନ୍ଧ ବ୍ୟାପିଗଲା। ଗୋଟେ ଥର ପାଇଁ ତ ସମସ୍ତେ ଡରିଗଲେ, କିନ୍ତୁ ଲୋକଙ୍କ ମନରେ ଥାଏ ନା ଜିଜ୍ଞାସା ବୋଲିକି। ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ସେ ମାଟି ତଳେ କ'ଣ ଅଛି। ପୁଣି ସେଠାକାର ସରପଞ୍ଚ ପୋଲିସକୁ ଡାକି ଗାଁ ବାଲାଙ୍କ ସାହାଯ୍ୟରେ ଖୋଳିବା କାମ ଆରମ୍ଭ କଲା। ଏମିତି ମାଟି ଖୋଳୁ ଖୋଳୁ ତାଙ୍କ ଶାବଳଟି ଯାଇ ମାଟି ତଳେ କୌଣସି ଏକ ବସ୍ତୁରେ ବାଜିଲା। ସେମାନେ ସେଠୁ ମାଟି ଖୋଳିବାଟା ବନ୍ଦ କରି ମାଟିକୁ ଧୀରେ ଧୀରେ ଓଡ଼େଇବାରେ ଲାଗିଲେ। ଧୀରେ ଧୀରେ ଯେତେବେଳେ ମାଟିକୁ ଓଡ଼ାଗଲା, ସମସ୍ତଙ୍କ ସାମ୍ନାକୁ ଗୋଟେ ଏମିତି ଜିନିଷ ଆସିଲା, ଯାହାକୁ ଦେଖି ସମସ୍ତେ ହକ୍କା ବକ୍କା ରହିଗଲେ ଆଉ ସମସ୍ତଙ୍କ ଛାତିରେ ଭୟର ମାହୋଲ ଖେଳିଗଲା। I no, ଆପଣ ବି ଜାଣିବାକୁ ଚାହୁଁଥିବେ କି ସେଠି ଥିଲା କ'ଣ। ତ ଶୁଣ, ସେଠି ଗୋଟେ ଝିଅର ମୁଣ୍ଡ ମିଳିଲା, ଯାହାର ଆଖି ଖୋଲା ଥିଲା ଆଉ ସେ ଗାଁ ଲୋକଙ୍କ ଆଡ଼େ ଚାହୁଁଥିଲା।